କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଗୋତରା ପଞ୍ଚାୟତର ପ୍ରହରାଜପୁର ସରକାରୀ ପ୍ରାଥମିକ ବିଦ୍ୟାଳୟ 1955 ମସିହାରେ ସ୍ଥାପିତ ହୋଇଥିଲା। ସରକାର ନିୟମ ଅନୁସାରେ ଏଠାରେ କମ୍ ସଂଖ୍ୟକ ଛାତ୍ରଛାତ୍ରୀ ଥିବାରୁ ଏଠାରୁ 2 କିଲୋମିଟର ଦୂରରେ ଥିବା ଏକ ବିଦ୍ୟାଳୟରେ ମିଶ୍ରଣ କରାଯାଇଛି। ସେତେବେଳେ ବିଦ୍ୟାଳୟର ଶିକ୍ଷୟତ୍ରୀ ଅଭିଭାବକ ଓ ଛାତ୍ରଛାତ୍ରୀମାନଙ୍କୁ ଅନ୍ଧାରରେ ରଖି କହିଥିଲେ ଯେ 40 ଜଣ ପିଲା ଏ ବିଦ୍ୟାଳୟ ପାଠ ନ ପଢ଼ିଲେ ଏହି ସ୍କୁଲ ଅନ୍ୟତ୍ର ମିଶିବ। ପରେ ଯେତେବେଳେ ଅଭିଭାବକ ଜାଣିଲେ ଯେ 20 ଜଣ ଛାତ୍ରଛାତ୍ରୀ ବିଦ୍ୟାଳୟରେ ପାଠ ପଢ଼ୁଥିଲେ ସେ ବିଦ୍ୟାଳୟ ମିଶ୍ରଣରେ ସାମିଲ ହେବ ନାହିଁ। କିନ୍ତୁ ସେତେବେଳକୁ କାମ ଶେଷ। ସେ ତ ମ୍ୟାଡାମ କହିଲେ 40 ପିଲା ଦରକାର, 40 ପିଲା ତ ଆମର ଏଠି ଆଭେଲେବୁଲ ହୋଇପାରିଲେନି, ସେଥିପାଇଁ ମର୍ଜ ଗଲା ଆପଲ ସ୍କୁଲରେ। ବର୍ତ୍ତମାନ ଆପଣ ଗାଁରେ କେତେ ପିଲା ଅଛନ୍ତି? ଏଇନା 30-32 ଭଳିଆ ହେବେ। କ'ଣ ଆପଣ ଦାବି କରୁଛନ୍ତି ବର୍ତ୍ତମାନ ଏ ସ୍କୁଲ ରହିବା ପାଇଁ? ସେ ଆପିଲ ସ୍କୁଲ ଖବର ଆସିଲା, ଆପିଲ ସ୍କୁଲରେ ପିଲାମାନେ ଆଡମିସନ ହେବେ। ଆମେ ଯେତେବେଳେ ପଚାରିଲୁ କ'ଣ ହେଇଛି ଅସୁବିଧା, ନାଇଁ ସ୍କୁଲ ଭାଙ୍ଗି ଯାଇଛି। ଯେତେବେଳେ 1 କିଲୋମିଟରରୁ ଅଧିକ ହେବ କି କମ୍ ହେବ ମୁଁ କହିପାରୁନି, କିନ୍ତୁ ସେଠି ପିଲାମାନେ ଗଲେ ରାସ୍ତା ଅଛି, ପିଲାମାନେ ଛୋଟ ଛୋଟ ପିଲା ଗଲାବେଳକୁ ଅସୁବିଧା ହେଉଛି, ସେଥିପାଇଁ ଆମେ କହିବା କଥା ଆମ ସ୍କୁଲ ଏଇଠି ରହୁ। ଏବେ ବନ୍ଦ ହୋଇଯାଇଥିବା କାରଣରୁ ଛାତ୍ରଛାତ୍ରୀମାନେ ଏତେ ବାଟ ଯାଇ ପାଠ ପଢ଼ିବାକୁ ଅମଙ୍ଗ ହେଉଛନ୍ତି, ଫଳରେ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ଅନ୍ଧାର ହୋଇଯିବାକୁ ବସିଲାଣି। ଆଉ ଏପଟେ ଏତେ ବାଟ ଛୋଟ ଛୋଟ ପିଲାମାନଙ୍କୁ ଅଭିଭାବକମାନେ ପଠାଇବାକୁ ସୁରକ୍ଷିତ ମନେ କରୁନାହାନ୍ତି। ବାପା ମାମା କାମକୁ ପଳେଇ ଯାଉଛନ୍ତି, ଯିବାକୁ ଡର ଲାଗୁଛି, ଆସିବୁ କେମିତି, ଯିବୁ କେମିତି। କେତେ ବାଟ ଯାଉଛ ଚାଲିଲ? 1 କିଲୋମିଟର। କ'ଣ ସରକାରଙ୍କୁ ଅନୁରୋଧ କରିବ? ଆମ ସ୍କୁଲ ଯେଉଁଠି ଥିଲା ସେଇଠି ଥାଉ। ପପୁଲେସନ ଅନୁସାରେ ଏଠି 1500 ଲୋକ ନିର୍ଭର କରୁଛନ୍ତି ସ୍କୁଲରେ, କିନ୍ତୁ ଏ ସରକାରଙ୍କର ଗୋଟେ ଏମିତି ନିର୍ଦ୍ଦିଷ୍ଟ ଗାଇଡ଼ଲାଇନ୍ ନାହିଁ ଯେ କେତେ ପିଲା ହେଲେ କ'ଣ ହେବ। ସେ ଜିନିଷ ମାନେ ସ୍କୁଲ ଟିଚର ଭୁଲ ଭାବରେ ଉପସ୍ଥାପନ କରି ସ୍କୁଲଟାକୁ ନେଇକି ଆପିଲରେ ମିଶାଇଦେଲେ, କିନ୍ତୁ ଏଠୁ ଯେଉଁ ପିଲା 1 କିଲୋମିଟର ଯିବେ, ତାଙ୍କ ବାପା ମାଆ ଯଦି କାମକୁ ପଳେଇ ଯାଉଛନ୍ତି, ଏ ପିଲା ଆଉ ଯାଉନାହାନ୍ତି, କିଏ ନେଇ ଛାଡ଼ିବ? ଏବେ ଏହି ଅଞ୍ଚଳରେ 40ରୁ ଉର୍ଦ୍ଧ ଛୋଟ ଛୋଟ କୋମଳମତି ଛାତ୍ରଛାତ୍ରୀମାନେ ପାଠ ପଢ଼ିବାକୁ ଇଚ୍ଛା ପ୍ରକାଶ କରୁଥିବା ବେଳେ ଏତେ ବାଟ ଯାଇ ପାଠ ପଢ଼ିବା ତାଙ୍କୁ ବାଧକ ସୃଷ୍ଟି କରିଛି। ତେଣୁ ସରକାର ପୂର୍ବରୁ ଚାଲୁଥିବା ବିଦ୍ୟାଳୟକୁ ପୁନଃ ଚାଳନା କଲେ ଶିକ୍ଷାରୁ ବିମୁଖ ହେଉଥିବା କୋମଳମତି ଛାତ୍ରଛାତ୍ରୀମାନେ ପୁଣି ଶିକ୍ଷା ବ୍ୟବସ୍ଥାକୁ ଫେରିପାରନ୍ତେ ଏବଂ ଶିକ୍ଷାର ପ୍ରଥମ ସୋପାନରୁ ନିଜ ନିଜର ଭବିଷ୍ୟତ ଗଢ଼ିପାରନ୍ତେ ବୋଲି ମତ ପ୍ରକାଶ ପାଇଛି। ମାହାଙ୍ଗାରୁ ଅସିତ ସାମଲଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।